आरंभ होला प्रश्न घरे पाद थापू थापू आरंभ होला प्रश्न ठीक प्रश्न केतटी कठिन प्रश्न अछि जहार उत्तर म बुझि पारनी यदि संभव तमे मते बुझै दबो कि काई मु कोन तोर शिक्षक ना तमे मोर दादा माँ निकटे बस पाठ पढ़ुवा एक कुनि झीटी होती नवरंगपुर बासिंदा साई अनुष्का महाराणा एगार वर्ष से पहुंची साई अनुष्का पांच वर्ष बयस आरंभ कर मंच आटक अभिनयर जात्रा ଯେତେବେଳେ କଲମର ଛବି ଆଙ୍କେ ସେତେବେଳେ କିଛି ନା କିଛି ଲେଖା ହେଇଯାଏ ସେହିପରି କବିତା ନାଟକ ଗଳ୍ପ ଅଥବା ଉପନ୍ୟାସ ବିଗତ ସାତ ବର୍ଷ ମଧ୍ୟରେ ସେ ବିଭିନ୍ନ ନାଟକ ମଞ୍ଚରୁ ସାତଟି ବଡ଼ ସମ୍ମାନ ପାଇଥିବା ବେଳେ ଶିଶୁ କଳାକାର ଭାବରେ ଉଚ୍ଚକୋଟୀର ଅଭିନୟ କରି ଜିତିଛନ୍ତି ଦର୍ଶକଙ୍କ ହୃଦୟ ସାଇ ଅନୁଷ୍କା କୁହନ୍ତି ମଞ୍ଚ ଉପରକୁ ଯିବା ମାତ୍ରେ ମୁଁ ନିଜକୁ ଭୁଲିଯାଏ ଆଉ ଚରିତ୍ର ଭିତରେ ବୁଡ଼ି ରହେ କର୍ମ ହିଁ ଭଗବାନ ମୋର ପ୍ରଥମ ନାଟକ ଥିବାବେଳେ ଏହା ବର୍ତ୍ତମାନ ସୁଦ୍ଧା ଆକାଶବାଣୀରେ ଦୁଇଟି ନାଟକ ସହିତ ପଚିଶଟି ମଞ୍ଚ ନାଟକରେ ଅଭିନୟ କରିସାରିଛି ସାଇ ଅନୁଷ୍କାଙ୍କ ମା ମଧୁସ୍ମିତା ମହାରଣା କୁହନ୍ତି ପିଲାଟି ଦିନରୁ ସୁନ୍ଦର ଅଭିନୟ କରି ସେ ଆମକୁ ଗର୍ବିତ କରାଇଛି ମତେ ବହୁତ ଖୁସି ଲାଗୁଛି ଯେ ମୁଁ ଶ୍ରେଷ୍ଠ ଶିଶୁ କଳାକାର ଭାବେ ପାଇଲି ମୁଁ ପାଞ୍ଚ ବର୍ଷରୁ ଅଭିନୟ କରୁଛି ମୋର ପ୍ରଥମ ନାଟକ ହେଉଛି କର୍ମ ହିଁ ଭଗବାନ କ୍ଷୁଦ୍ର ଚଳଚ୍ଚିତ୍ର ୟୁଟ୍ୟୁବରେ କରିଛି ଆଉ ଆକାଶବାଣୀ ଜୟପୁରରେ ମଧ୍ୟ ଦୁଇଟି ନାଟକ କରିଛି ଆଉ ଗୀତା ପ୍ରତିଯୋଗିତାରେ ମଧ୍ୟ କରି ପାଞ୍ଚ ବର୍ଷ ବୟସ ହେଲା ବେଳକୁ ପ୍ରଥମ କରିକି ସେ ନାଟକ ତାର କଳାକାର ଜୀବନର ଆରମ୍ଭ ହୋଇଥିଲା ଆଉ ସେ ଏତେ ସୁନ୍ଦର ଅଭିନୟ କଲା ସେତେବେଳେ ମଞ୍ଚରେ ଯେତେବେଳେ ସେ ପୁରସ୍କୃତ ହେଲା ସମସ୍ତେ କହିଲେ ଯେ ଉପଯୁକ୍ତ ମାତା ପିତାଙ୍କର ଉପଯୁକ୍ତ ଦାୟିତ୍ୱ ଜନ୍ମ ହୋଇଗଲା ଯେତେବେଳେ ତାର ଅଭିନୟଟି ଆମେ ଦେଖୁ ସେତେବେଳେ ଆମେ ନିଜକୁ ନିଜେ ବହୁତ ଗର୍ବିତ ଅନୁଭବ କରୁ ମଞ୍ଚ ନାଟକରେ ମାୟା ଲଗାଇଥିବା ଅନୁଷ୍କା ପାଠରେ ମଧ୍ୟ ଅଗ୍ରଣୀ ଖାତିକୁଡ଼ା ଜବାହର ନବୋଦୟ ବିଦ୍ୟାଳୟର ସପ୍ତମ ଶ୍ରେଣୀରେ ପାଠପଢ଼ା ସହିତ ସାହିତ୍ୟ ରଚନାରେ ମଧ୍ୟ ରଖିଛନ୍ତି ରୁଚି ବିଭିନ୍ନ ଖବରକାଗଜ ଓ ପତ୍ରପତ୍ରିକାରେ ସାଇ ଅନୁଷ୍କା ମହାରଣାଙ୍କ କବିତା ପ୍ରକାଶ ପାଉଥିବା ବେଳେ ନିଜ ନିର୍ଦ୍ଦେଶିକା ମା ଓ ନାଟ୍ୟ ଲେଖକ ବାପାଙ୍କ ପ୍ରେରଣାରେ ସେ ଆରମ୍ଭ କରିଛନ୍ତି କଳାକାର ଜୀବନ ସାଇ ଅନୁଷ୍କାଙ୍କ ବାପା ଗୋପାଳ ମହାରଣା ଓଡ଼ିଆ ବିଭାଗର ଅଧ୍ୟାପକ ସହିତ 70ରୁ ଅଧିକ ନାଟକର ସଫଳ ଲେଖକ ହୋଇଥିବା ବେଳେ ମା ମଧୁସ୍ମିତା ମହାରଣା ମଧ୍ୟ ଜଣେ ସଫଳ ନିର୍ଦ୍ଦେଶିକା ଭାବେ ସୁନାମ ପାଇଛନ୍ତି ମଞ୍ଚ ନାଟକର ପ୍ରସାର ପାଇଁ ସେମାନେ ଗଢ଼ିଥିବା ଭାରତୀ କଳା ନିକେତନର ଅନୁଷ୍କା ଶିଶୁ କଳାକାର ଭାବରେ ଅଭିନୟ କରୁଥିବାରୁ ଆମେ ଅତ୍ୟନ୍ତ ଖୁସି ଆଉ ଗର୍ବିତ ବୋଲି କହିଛନ୍ତି ତାଙ୍କର ପିତା ଗୋପାଳ ମହାରଣା ମୋର ଝିଅ ଶିଶୁ କଳାକାର ଭାବେ ତାର ଯେତେବେଳେ ପାଞ୍ଚ ବର୍ଷ ବୟସ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଭବାନୀପାଟଣା ସେ ଅଭିନୟ କରିଛି ଏବଂ ସେଥିରେ ସମ୍ମାନିତ ହେବା ପରେ ଆମେ ବି ଖୁସି ହେଇଛୁ ଯେହେତୁ ଆମର କଳାକୁ ସେ ପ୍ରଦର୍ଶିତ କରୁଛି ଏବଂ ଆମରି ଯେଉଁ ଅନୁଷ୍ଠାନକୁ ସେ ଆଗକୁ ନେବା ପାଇଁ ମଙ୍ଗୁଆଳ ସାଜିଛି ତେଣୁ ତାକୁ ନେଇକି ଆମେ ନିଶ୍ଚୟ ଗର୍ବ ଅନୁଭବ କରୁଛୁ ଏବଂ ଭବିଷ୍ୟତରେ ସିଏ ବି ମୋର କଳାକୁ ଆପଣେଇ ନାଟକ ବି ଲେଖୁଛି ଗୀତ ଲେଖୁଛି କବିତା ଲେଖୁଛି ଏବଂ ଗଳ୍ପ ବି ଲେଖିବାର ଆରମ୍ଭ କରିଛି କଳା ସଂସ୍କୃତି ଆଗକୁ ନେବାରେ ସାଇ ଅନୁଷ୍କାଙ୍କ ଅବଦାନ ଛୋଟ ହୋଇପାରେ କିନ୍ତୁ ଶୁଦ୍ଧ ମନୋରଞ୍ଜନ ସହିତ ଶିକ୍ଷା ଦେବାରେ ଏହା ଏକ ବେଶ୍ ପ୍ରଭାବୀ ନବରଙ୍ଗପୁର ଝରିଗାଁରୁ ଜୟଶ୍ରୀ ଦାସ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ